ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିକା ବ୍ଲଗ୍ରେ ଆମେ ଯିବା ଜଗତସିଂହପୁର ପ୍ରସିଦ୍ଧ ଗୋରେଖନାଥ ଆଉ ଶାରଳା ମା ମନ୍ଦିରକୁ। ତ ଏବେ ଆମେ ବାହାରି ଯାଇଛୁ ମର୍ଣ୍ଣିଂ 8ରୁ। ତ ଚାଲନ୍ତୁ ଦେଖିବା ଆମେ ଆଗକୁ କୁଆଡ଼େ କୁଆଡ଼େ ଯାଉଛେ। ତ ଆମେ ଏବେ ପହଞ୍ଚିବା କେତେ ଟାଇମ୍ ପରେ? ଆମେ ଏବେ ଆସିଛୁ ଶାରଳାଙ୍କ ପାଖକୁ। ମୁଁ କେବେ ବି ଆସିନି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏକ୍ସାଇଟମେଣ୍ଟ ବି ଅଛି। ଯୋଉ ବାଇଟ୍ ଦେଲା ଭଳିଆ ମୁଁ ଦେଖିଥିଲି। ତ ଆମେ ଫାଷ୍ଟ ଶାରଳା ମନ୍ଦିର ଯିବା, ତାପରେ ଆମେ ଗୋରେଖନାଥଙ୍କ ପାଖକୁ ଯିବା। ତମେ ଆସିଛ? ଆଗରୁ ଆସିଛ? ହଁ, ମୁଁ ଛୋଟବେଳେ ଆସିଥିଲି। ମୁଁ ବହୁତ ବର୍ଷ ହେଲା ଆସିନି, ବୋଧେ 15 ବର୍ଷ ପରେ ବି ମୁଁ ବି ଯାଉଛି। ଇଏ ଫାଷ୍ଟ ଟାଇମ୍ ଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଭାରି ଖୁସି ଲାଗୁଛି। ଆମେ ଦି ଜଣ ଝିଅ ପଳେଇ ଆସିଛୁ। ଆଉ ଜଣେ ବି ଅଛି, ଆମେ ତ ମନ୍ଦିରରେ ଆମେ ସୋ ଷ୍ଟପର। ଚାଲ ତାହେଲେ ଆମେ ବି ଯିବା। ଆଉ ଆମ ଜଗତସିଂହପୁର ପଳେଇ ଆସିଲା ବର୍ତ୍ତମାନ। ସେ ଗୀତ ପକେଇକି ତା ଗାଡ଼ି। ଆଉ ମୁଁ ସେ ଭୂତିଆ ଘର ବି ଦେଖେଇବି, ଲାଲ ଟୁକ୍ ଟୁକ୍ ଯୋଉଟା ଭାଇରାଲ ହଉଛି ଆପଣମାନଙ୍କୁ। କଣ ଲେଖା ହେଇଛି? ଆମ ଜଗତସିଂହପୁର ଆମ ଗର୍ବ। ସେ ଘର ଅଛି କି ନାହିଁ ଠିକ ନାହିଁ। ଆହା, ଘରଟା ଅଛି ନା କଣ? ଆସିନଥିବା ଝିଅ ସିଏ ଆଜି କହୁଛି ଆମ ଜଗତସିଂହପୁର ଆମ ଗର୍ବ। ଗର୍ବ। ଗାଁ, ଯେତେ ବି ତମେ ଯାଅ, ଯୁଆଡେ ବି ଯାଅ, ଗାଁ ସବୁବେଳେ ଗାଁ। ଆଉ ତା ମାହୋଲଟା ତାର ଏତେ ଶାନ୍ତି ଲାଗେ, ଖାଇବା। ନା, ଆଜି ମୁଁ ବି କହୁଛି, ମୁଁ ଏତେ ବର୍ଷ ପରେ ଆସିଛି, ମତେ ଗୋଟେ କେମିତି ଫିଲ୍ ହଉଛି କି ହଁ, ଏଇଟା ଆମର ନିଜର ଜନ୍ମ ମାଟି ବୋଲି। ଜନ୍ମ ହେଇଛି। ହଁ, ଆକୁ ଗୋଟେ କଣ ଦହରା ବେଳେ ଆସୁଛି କି ସେ ଏଠିକି ଆସିଛନ୍ତି ବୋଲି ମତେ ଲାଗୁଛି। ବୋଧେ ଆର ଜନ୍ମରେ ଆସିଥିଲେ ଏ ଦି ଜଣ ଯାକ, ଏ ଜନ୍ମରେ ପୁଣି ଆସିଛନ୍ତି, ସେଇ ସେଇଆ ଲାଗୁଛି। ବଟ୍ ହଁ, ମତେ କିନ୍ତୁ ମୁଁ ସତଟା କହୁଛି, ଟୁ ବି ଭେରି ଅନେଷ୍ଟ, ଆମେ ଏବେ ଗନେ କା ଜୁସ୍ ପିଇବାକୁ ଆସିଛୁ। ଚାଲ ପିଇବା। ଲେମ୍ବୁ କାଇଁ? ତ ଏବେ ଆମେ ଆସି ପହଞ୍ଚିଯାଇଥିଲେ ବର୍ତ୍ତମାନ ମା ଶାରଳାଙ୍କ ମନ୍ଦିରରେ। ତାଙ୍କ ବାହାର ମାନେ ଫୋନ୍ ଭିତରକୁ ଆଲାଉ ନଥିଲା, ତ ମୁଁ ଯାହା ବାହାରୁ ହିଁ ଭିଡ଼ିଓ ବନେଇଥିଲି। ଏଠି ବର୍ତ୍ତମାନ ବାହାରେ ଯେଉଁଠି ଆମେ ଯାହା ବି ସୁଟିଂ କରିଥିଲି, ସେତିକି ଆପଣଙ୍କୁ ଦେଖେଇବି। ମନ୍ଦିର ବାହାରଟାରୁ ମାଆଙ୍କୁ ଯେତିକି ଦେଖେଇବି। ବାମ ପଟକୁ। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଥିଲେ। ସାଇଡ଼୍ରେ ଏମିତି ଗୋଡ଼ ଫୋଡ଼ ଧୋଇବା ପାଇଁକି ବି ପାଣିର ବ୍ୟବସ୍ଥା ବି ଥିଲା। ତ ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୋତେ ମନା କରିଦେଲେ ସେଠିକାର ପୋଲିସ ବାଲା କି ଫୋନ୍ ଆଲାଉ ନାହିଁ ବୋଲି। ଫିର୍ ବି ମୁଁ ଟିକେ ନାଗୁରୁ ଭିଡ଼ିଓ ବନେଇଛି, ଆପଣ ସେତିକି ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଓକେ, ତ ଆମେ ଏବେ ଶାରଳା ମାଆଙ୍କୁ ଦର୍ଶନ କରି ପଳେଇ ଆସିଛୁ। ଆଉ ତା ଭିତରେ ଫୋନ୍ ଆଲାଉ ନଥିଲା, ଯୋଉଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଗୋରେଖନାଥଙ୍କ ପାଖକୁ ଯାଉଛୁ ଦର୍ଶନ କରିବାକୁ। ଦେଖନ୍ତୁ, ହାପି ଏଇଠି ବସିଛି। ଏ ଅନାରେ କ୍ୟାମେରାକୁ। ହଁ, ଏଠି ଆମର ମ୍ୟାଡ଼ାମ ବସିଛନ୍ତି। Director madam. Director madam ବସିଛନ୍ତି। ଆମେ ସ୍କ୍ରିପ୍ଟ ଟିକେ ଚେଷ୍ଟା କରୁଛୁ। ଇଏ ପୂଜା କରିଦେଇଥିଲେ ହେଇଥାନ୍ତା। ସ୍କ୍ରିପ୍ଟ ସେ କହିଦେଇଛି ମୁଁ ଅଲରେଡି କିଛି ମାନେ ସେଇଠୁ ବାହାରିକି ଆମେ ଗୋରେଖନାଥଙ୍କ ପାଖକୁ ଯାଉଥିଲୁ। ଦେଖନ୍ତୁ, ଗୋରେଖନାଥକୁ ଯିବାକୁ ରାସ୍ତାରେ କେମିତି ସୁନ୍ଦର ଲାଗୁଛି। ବହୁତ ନ୍ୟାରୋ ରୋଡ଼ ଥିଲା, ବଟ୍ ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା, ଖାସ କରି ସମର ସିଜନ୍। ତ ଆମେ ଦେଖନ୍ତୁ ପହଞ୍ଚି ଯାଇଛୁ ଗୋରେଖନାଥଙ୍କ ପାଖରେ, ବାବା ଗୋରେଖନାଥଙ୍କ ପାଖରେ। ତ ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ପବନ ଦଉଥିଲା, ଗଛ, ବରଗଛ, ପୁରା ଶାନ୍ତ ସରଳ ମାହୋଲ, କେତେ ବଢ଼ିଆ ଲାଗୁଥିଲା। ମାନେ ମୋତେ ବହୁତ ହି ଖୁସି ଲାଗିଲା ଦର୍ଶନ କରିକି ବାବାଙ୍କୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଏଇ ଯେଉଁ ବରଗଛରେ ଯେଉଁ ସବୁ ରେଡ଼୍ ରେଡ଼୍ ଦେଖୁଛନ୍ତି, ଏସବୁ ହେଉଛି ମନ୍ନତ ଧାଗା। ଆପଣ ମନ୍ନତ ବାନ୍ଧନ୍ତି, ତାପରେ ପୁରା ହେଲେ ସେଇଟା ଯାଇକି ଖୋଲନ୍ତି, ପାଣିରେ ବିସର୍ଜନ କରନ୍ତି। ଇଏ ହେଉଛି, ସେ ହେଉଛି ମନ୍ନତ ଧାଗା। ମୁଁ ବି ଗୋଟେ ବାନ୍ଧିଥିଲି। ଯାହା ଥିଲା ସାରଳା ମାଙ୍କ ପାଖରେ। ଆଁ? ତ ଆମେ ସେଠୁ ଦର୍ଶନ କରି ଆରାମସେ ବାହାରି ଯାଇଥିଲୁ। ତ ଏଇଟା ଥିଲା ଆଜିକାର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.